ଇଏ ଗୋଟେ ହୀନମାନ୍ୟତାର ପରିଚୟ। ବିଜୁବାବୁ ରାଜନୀତିର ଉର୍ଦ୍ଧ୍ୱରେ ଥିଲେ। ବିଜୁବାବୁ ଜଗନ୍ନାଥଙ୍କ ପରେ ଆମେ କିଛି ଲୋକଙ୍କୁ ବୁଝେଇଥାଉ, ସିଏ ହେଉଛନ୍ତି ଖାରବେଳ କଥା କୁହନ୍ତୁ, ବିଜୁବାବୁଙ୍କ କଥା କୁହନ୍ତୁ, ଏମିତି କିଛି ବ୍ୟକ୍ତି ଯେଉଁମାନେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। କେବଳ ଓଡ଼ିଶା ନୁହଁ, ସାରା ଦେଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ମାନବ ସମାଜ ପାଇଁ ତାଙ୍କର ସେବା, ତାଙ୍କର ଅବଦାନ ଆମେ ଯେତେ କହୁଥିବା ସେତେ କହି ଚାଲିଥିବା। ମାର୍ଚ୍ଚ 5 ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଗ୍ରାମ ଗାଁକୁ କାମ, ମାଆକୁ ସମ୍ମାନ, ଏ ଯେଉଁ ତାଙ୍କ ମନରେ ଯେଉଁ ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାକୁ କାର୍ଯ୍ୟ କରିବା ପାଇଁ ସେ ଯେଉଁ ଅହରହ ଉଦ୍ୟମ ଆରମ୍ଭ କରିଥିଲେ, ତାଙ୍କରି ଉଦ୍ୟମ ଫଳରେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ମହିଳାମାନଙ୍କର ରିଜର୍ଭେସନ୍ ପଞ୍ଚାୟତରାଜ କ୍ଷେତ୍ରରେ କୁହନ୍ତୁ ବା ପୌର ପରିଷଦ କ୍ଷେତ୍ରରେ କୁହନ୍ତୁ, ସେ ସମୟରେ ହିଁ ଆରମ୍ଭ ହେଲା। ତେଣୁ ସେଇ ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ସରକାରୀ ଭାବରେ ଘୋଷଣା କରାଯାଇଥିଲା ଏବଂ ସେଇ ଦିବସଟି ସେଇ ଦିନଠାରୁ ପାଳନ କରାଯାଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଜାନକୀ ବାବୁ ବି ଆସିବା ପରେ ବି, ଯଦିଓ ବିଜୁବାବୁଙ୍କର ରାଜନୈତିକ ଜୀବନର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜାନକୀ ବାବୁ ଥିଲେ, ତଥାପି ଜାନକୀ ବାବୁ ସବୁବେଳେ ସମ୍ମାନ ଦେଇକି ଆସିଛନ୍ତି ବିଜୁବାବୁଙ୍କୁ ଏବଂ ସିଏ ମାର୍ଚ୍ଚ 5ର ଯେଉଁ ପଞ୍ଚାୟତରାଜ ଦିବସକୁ ଠିକ୍ ସେଇଭଳି ଭାବରେ ପାଳନ କରୁଥିଲେ। ଯେତେବେଳେ ଜନତା ଦଳ ସରକାର ଥିଲାବେଳେ ବି ଯେଉଁଭଳି ଭାବରେ ପାଳନ କରାଯାଉଥିଲା, ଠିକ୍ ସେଇଭଳି ଭାବରେ ଜାନକୀ ବାବୁଙ୍କ ସରକାର ଥିଲାବେଳେ ବି ପାଳନ କରାଯାଉଥିଲା, ଗୋମାଙ୍ଗ ବାବୁଙ୍କ ସରକାର ସମୟରେ ବି ପାଳନ କରାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ତ ବିଜୁ ଜନତା ଦଳ ସରକାର ଥିଲା ଏବଂ ପଞ୍ଚାୟତରାଜ ଦିବସକୁ ପାଳନ କରାଯାଉଥିଲା ମାର୍ଚ୍ଚ 5କୁ। ଏବଂ ମାର୍ଚ୍ଚ 5କୁ ମାନସିକ ଭାବରେ କ'ଣ ସମସ୍ତେ ସେଦିନ ବିଜୁବାବୁଙ୍କୁ ମନେ ପକାଇଥାନ୍ତି ଏବଂ ବିଜୁବାବୁଙ୍କର ଉଦ୍ୟମରେ ସେମାନେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନରେ ନିଜକୁ ବିଜୁବାବୁଙ୍କର ଜଣେ ସଂଗ୍ରାମୀ ସୈନିକ ଭାବରେ ଓଡ଼ିଶାବାସୀ ନିଜକୁ ସାମିଲ କରିଥାନ୍ତି। ତେଣୁ ସେଇଦିନ ଛୁଟି ଘୋଷଣା କରାଯାଇଥାଏ ଏବଂ ସେଇଦିନ ପଞ୍ଚାୟତରାଜ ଦିବସ ପାଳନ କରାଯାଇଥାଏ। ଆଜି ଯେଉଁ କଥା ବନ୍ଦ କରିଦିଆଗଲା ଏଇ ବର୍ଷ, ଏଥିରେ ସମସ୍ତେ ସ୍ତମ୍ଭୀଭୂତ ଯେ ଏଭଳି ଏକ ନିଷ୍ପତ୍ତି ସରକାର, ମୋହନ ମାଝୀଙ୍କ ସରକାର କେଉଁଭଳି ଭାବରେ ନେଲେ। ଇଏ ନିଶ୍ଚିନ୍ତ ରୂପେ ଏକ ନିନ୍ଦନୀୟ କଥା। ଏକଥା ଆମେ ବିଜୁ ଜନତା ଦଳର ଲୋକ ଏକଥା କହୁନାହୁଁ, ଏକଥା ସାରା ଓଡ଼ିଶାବାସୀ କହୁଛନ୍ତି। ଏକଥା ସାରା ଓଡ଼ିଶାବାସୀ କହୁଛନ୍ତି ଯେ ମାର୍ଚ୍ଚ 5 ଆଜିକି ପ୍ରାୟ 35 ବର୍ଷ ହେଲା ପାଳନ ହେଇକି ଆସୁଥିଲା, ତାକୁ ହଠାତ୍ ଏଭଳି ଭାବରେ ବନ୍ଦ କରିଦେବାଟା ନିଶ୍ଚିନ୍ତ ରୂପେ ନିନ୍ଦନୀୟ। ଏ ହୀନମାନ୍ୟତାର ପରିଚୟ ଦେଉଛି। ଏକଥା ଆଜି ସମସ୍ତେ କହୁଛନ୍ତି। ଓଡ଼ିଆ ଅସ୍ମିତାର ଯଦି ପ୍ରଧାନ ସୈନିକ କିଏ ଥିଲେ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଓଡ଼ିଆ ଅସ୍ମିତାର ପ୍ରଧାନ ପରିଚୟ, ସିଏ ଓଡ଼ିଆ ପୁଅ ହିସାବରେ ନିଜେ ଗର୍ବିତ ଥିଲେ ଏବଂ ପ୍ରତ୍ୟେକ ଓଡ଼ିଆ ପୁଅକୁ ସିଏ ଗର୍ବ କରିବା ପାଇଁ ଆହ୍ୱାନ ଦେଉଥିଲେ। ବିଭିନ୍ନ କ୍ଷେତ୍ରରେ ତୁମେ ଗର୍ବ କର, ତୁମେ ଓଡ଼ିଶାକୁ ତୁମ ହାତରେ ମୁଁ ଟେକିଛି, ଓଡ଼ିଶାର ଗର୍ବ ଗୌରବ ଆଣ। ସିଏ ଥିଲେ ଓଡ଼ିଆ ଅସ୍ମିତାର ପ୍ରଧାନ ସେନାପତି। ଆଜି ତୁମେ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହି ତୁମେ କ୍ଷମତାକୁ ଆସିଲ ଏବଂ କ୍ଷମତାକୁ ଆସିବା ପରେ ଯିଏ ଓଡ଼ିଆ ଅସ୍ମିତାର ପ୍ରଧାନ ସେନାପତି ବିଜୁ ପଟ୍ଟନାୟକ, ତାଙ୍କର ଜୟନ୍ତୀ ପଞ୍ଚାୟତରାଜ ଦିବସରେ, ତାଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ଯେଉଁ କଥା ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ପାଳନ ହେଇ ଆସୁଥିଲା ଏବଂ ଛୁଟି କରାଯାଇ ସେଦିନ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଥିଲା। ପଲ୍ଲୀ ସଭାଠାରୁ ଆରମ୍ଭ କରି ଗ୍ରାମ ସଭାଠାରୁ ଆରମ୍ଭ କରିକି ନୂଆ ନୂଆ ଯୋଜନା, ଗ୍ରାମାଞ୍ଚଳର ଯୋଜନା, ମହିଳାମାନଙ୍କ ପାଇଁ ଯୋଜନା, ଏ ସମସ୍ତ ଯୋଜନା ସେଇଦିନ ଆରମ୍ଭ ହେଉଥିଲା। ବନ୍ଦ କରିବାର ମାନେ ଗୋଟାଏ ହୀନମାନ୍ୟତା ଛଡ଼ା ଆଉ କିଛି କଥା କୁହାଯାଇପାରିବନି। କୌଣସି ପ୍ରକାର କାରଣ ନଥାଉଣୁ, କୌଣସି ପ୍ରକାର କାରଣ ନଥାଉଣୁ ତାକୁ ବନ୍ଦ କରିଦେଲେ। ଆପଣ 24 ତାରିଖରେ କରିବାରେ, ଏପ୍ରିଲ 24ରେ ଆପଣ ଅନ୍ୟ ଏକ କାର୍ଯ୍ୟକ୍ରମ ହେଇପାରିଥାନ୍ତା। ଯଦି ଜାତୀୟ ସ୍ତରରେ ହେଉଛି, ସେ ଜାତୀୟ ସ୍ତରରେ ସେଦିନ ବି କାର୍ଯ୍ୟକ୍ରମ ହେଇପାରିଥାନ୍ତା, କିନ୍ତୁ ଏଇଟାକୁ ବନ୍ଦ କରିବାର ଆବଶ୍ୟକତା କ'ଣ ରହିଛି? ସେ ତ ବହୁତ ବଡ଼ କଥା, ବଡ଼ ଶବ୍ଦ ହେଇଯିବ। ମୁଁ କହିବି ଇଏ ହୀନମାନ୍ୟତା କେବଳ ପ୍ରଦର୍ଶନ କରିଛନ୍ତି।